ବିଜେପିର ଆଶାୟୀ ବିଧାନସଭା ପ୍ରାର୍ଥୀ ଅନନ୍ତ ଚରଣ ନାୟକ 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଜେପି ଦଳରେ ବହୁ ଆଶାୟୀ ଥିବା ବେଳେ ଆଉ ଏକ ନୂଆ ମୁହଁ ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ତଥା ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅନନ୍ତ ଚରଣ ନାୟକ। ସେ କହିବା ମୁତାବକ ଚାକିରିରୁ ଅବସର ନେବା ପରେ 2019 ମସିହାରୁ ବିଜେପିର ସାଂଗଠନିକ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଦଶପଲ୍ଲା ବିଧାନସଭା ଆସନରୁ ଦଳୀୟ ଟିକେଟ୍ ହାସଲ କରି ବିଧାୟକ ହେବେ ବୋଲି ଆଶା ବାନ୍ଧିଛନ୍ତି। ଯଦି ପାର୍ଟି ଚୟନରେ ସଫଳ ହୋଇ ସେ ବିଧାୟକ ହୋଇ ଆସିଲେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ମୌଳିକ ସମସ୍ୟାର ସମାଧାନ କରିବା ସହ ସାଧାରଣ ଲୋକଙ୍କ ସହ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏଥିସହ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ମଉସା ମାଉସୀମାନେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ମୁଁ ହେଉଛି ଅନନ୍ତ ଚରଣ ନାୟକ। ମୁଁ ବିଜେପି ଦଳର ଜଣେ ସାଧାରଣ କର୍ମୀ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ସଂଗଠନ ସ୍ତରରେ ଅଧିକ ମଜବୁତ କରିବା ପାଇଁ 2019 ମସିହାରୁ ନିରନ୍ତର ଭାବରେ କାର୍ଯ୍ୟ କରି ଆସୁଅଛି। ଏ ଜିଲ୍ଲାରେ ପୂର୍ବରୁ ପ୍ରୋଜେକ୍ଟ ଡାଇରେକ୍ଟର ଡିଆର୍ଡିଏ ହିସାବରେ କାମ କରିଛି ଏବଂ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ଆଗାମୀ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଜନସାଧାରଣ ସେ ସ୍ଥିତିକି ପରିବର୍ତ୍ତନ କରିବା ପାଇଁ ମନସ୍ଥିର କରିସାରିଛନ୍ତି। ମୁଁ ବହୁତ ଗାଁକୁ ଯାଉଛି, ଆପଣ ଜାଣିଛନ୍ତି ଦଶପଲ୍ଲା ଗୋଟେ ବିରାଟ ଏରିଆ, ନିର୍ବାଚନ ମଣ୍ଡଳୀ ହିସାବରେ ବହୁତ ବଡ଼, 1076 ଗାଁ, 3ଟା ବ୍ଲକ, ଗୋଟେ ଏନ୍ଏସି, ପ୍ରାୟ 1000ରୁ ଅଧିକା ଗାଁକୁ ମୁଁ ଯାଇସାରିଛି। ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସମ୍ପର୍କରେ ଆସିଛି। ସବୁଠି ଲୋକମାନଙ୍କର ମୁହଁରେ ପରିବର୍ତ୍ତନ ସ୍ୱର। ସେମାନେ ବର୍ତ୍ତମାନର ଯେଉଁ ସ୍ଥିତି ଅଛି ସେଥିରେ ଅତି ମାତ୍ରାରେ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ପରିବର୍ତ୍ତନ କରିବା ପାଇଁ ସେମାନେ ମନ ସ୍ଥିର କରିସାରିଛନ୍ତି। ଏ ନିର୍ବାଚନରେ ବିଜେପି ଦଳ ନିଶ୍ଚିତ ଭାବରେ ଭଲ କରିବ ଏବଂ ବିଜୟୀ ହେବ ବୋଲି ମୁଁ ଆଶା କରୁଛି। ଶୁଣନ୍ତୁ, ବିଜେପି ଗୋଟେ ହେଉଛି ଜାତୀୟ ଦଳ, ନିଶ୍ଚିତ ଆଶାୟୀ ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକମାନଙ୍କ ଦ୍ୱାରା ଯିଏ ପ୍ରଥମେ ବେଶୀ ଗ୍ରହଣୀୟ ହେବ ଏବଂ ଲୋକମାନେ ଯାହା ଉପରେ ବେଶୀ ଭରସା କରିବେ, ବିଶ୍ୱାସ କରିବେ ଯେ ଇଏ ଅଞ୍ଚଳର ଦାୟିତ୍ୱ ନେଲେ ଲୋକମାନଙ୍କର କାର୍ଯ୍ୟ ସୁଚାରୁ ରୂପେ କରିପାରିବ, ସେହିଭଳି ଲୋକକୁ ଦଳ ନିଶ୍ଚିତ ଭାବରେ ବାଛିବେ। ଆଗରୁ ପୂର୍ବରୁ ଯେଉଁମାନେ ଲୋକଙ୍କର ବିଶ୍ୱାସ ହରାଇ ସାରିଛନ୍ତି ସେମାନଙ୍କୁ କେବେ ହେଲେ ଦଳ ପୁଣି ଥରେ ଆଉ ଭରସା କରିପାରିବନି କିମ୍ବା ଦାୟିତ୍ୱ ଦେବ ନାହିଁ, କାରଣ ସେମାନେ ଲୋକଙ୍କର ବିଶ୍ୱାସ ହରାଇ ସାରିଛନ୍ତି। ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ସାରା ପୃଥିବୀରେ ଭାରତ ହେଉଛି ଗୋଟେ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାରା ଭାରତରେ ବର୍ତ୍ତମାନ ଲହର ଚାଲିଛି। ଆପଣ ଦେଖୁଥିବେ ବର୍ତ୍ତମାନ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ବିକାଶର ସ୍ୱପ୍ନ, ଯେଉଁ ବିକାଶର କାର୍ଯ୍ୟାବଳୀ ଚାଲିଛି ବିଜେପିର, ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣାରେ ଚାଉଳ ଦେବା ଏବଂ ଯେଉଁମାନଙ୍କର ଘର ନାହିଁ ପ୍ରଧାନମନ୍ତ୍ରୀ ଆବାସରେ ସେମାନଙ୍କ ପାଇଁ ଘର ଦେବା, ମହିଳାମାନଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା, ମହିଳାମାନଙ୍କ ପାଇଁ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗକରଣ କରିବା ଏବଂ ବିଶେଷ କରି ଚାଷୀ କୃଷକମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ୱତନ୍ତ୍ର ଧ୍ୟାନ, ସେଥିରେ MSPରେ ଉପଯୁକ୍ତ ମୂଲ୍ୟ ଦେବା ଏବଂ ଚାଷୀମାନଙ୍କୁ ସେମାନେ ସାର ବା ବିହନ କିଣିପାରିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥାଏ, ସେଥିପାଇଁ PM କିଷାନ ସମ୍ମାନ ନିଧି ଯୋଜନାରେ ତାଙ୍କୁ ମଧ୍ୟ ବର୍ଷକୁ 6000 ଟଙ୍କା ଦେବା, ଏଭଳି ଅନେକ ପିଇବା ପାଣିର ବ୍ୟବସ୍ଥା କରିବା, ଏଭଳି ଅନେକ କାର୍ଯ୍ୟ ବର୍ତ୍ତମାନ ମୋଦିଙ୍କର ଯେଉଁ ହେଉଛି ଲୋକମାନେ ତା ଜରିଆରେ ବହୁତ ଉପକୃତ ହୋଇଛନ୍ତି। ମୁଁ ଯେତେ ସବୁ ଏରିଆକୁ ଯାଉଛି ପଚାରୁଛି, ଲୋକମାନେ 5ରୁ 6ଟା ସୁବିଧା ମୋଦିଙ୍କ ତରଫରୁ ଯେଉଁ କେନ୍ଦ୍ରୀୟ ଯୋଜନା ସେଥିରେ ସଫଳତା ପାଇଛନ୍ତି ଏବଂ ହାସଲ କରିଛନ୍ତି ସୁବିଧା, ସେଥିପାଇଁ ସେମାନେ ମୋଦିଙ୍କ ଉପରେ ଖୁସି ଅଛନ୍ତି। ତେଣୁ ମୋଦିଙ୍କ ପାର୍ଟି ଯେଉଁ ବିଜେପି ଦଳ, ବିଜେପି କେବଳ ଯେ ଗରିବ ଲୋକଙ୍କ ପାଇଁ ବିକାଶ ପାଇଁ କାମ କରୁଛି ତା ନୁହେଁ। ଆପଣ ଦେଖିବେ ପ୍ରତିରକ୍ଷା କ୍ଷେତ୍ରରେ ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଆଉ ଚୀନ ଏମାନେ ମୁଣ୍ଡ ଉଠାଇ ପାରୁନାହାନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆମର ଦୃଢ଼ ହେଇଛି। କାଶ୍ମୀରରେ ଯେଉଁଟା ସାଧାରଣ ନିୟମ ନଥିଲା, 370 ଧାରା ଆସିଲା ପରେ ସେଠି କାଶ୍ମୀରରେ ବର୍ତ୍ତମାନ ଶାନ୍ତି କରିଛି ଏବଂ ଚନ୍ଦ୍ରଯାନ ଅଭିଯାନ ମଧ୍ୟ ଆମର ହେଇଛି।
विकास क्षेत्र में गवेषणा क्षेत्र में विज्ञान क्षेत्र में प्रत्येक क्षेत्र में नरेंद्र मोदी नेतृत्व में देश आगे चली कथा समस्त जनसाधारण जानी सारे तेणु लोक मैंने मन स्थिर कर आगामी दिन में ओडिशा रे नरेंद्र मोदी सरकार बीजेपी सरकार को आने लोक मैंने मुद्दा तो अनेक रही कारण दशपल्ला गोटे हूँ अंचल कहवा गले ये अंचल जिते अंचल को जाऊँगी सबुठ बड़ समस्या गमनागमन बेकारी लोक मैंने बाहर को दादन खटिया जाऊँच कर्म निजुक्ति नहीं शिल्प अनुष्ठान किसी ना बेकार बहुत पीवा पानी समस्या आपंकर एनएससी पीवा बहुत वार्ड में देखिली एनएससी वार्ड में मतलब 12 नंबर वार्ड 16 नंबर वार्ड में वर्तमान सुधा माने पीवा पानी व्यवस्था भी करा आप मफसल कथा कहले न सरे गमनागमन सुविधा नहीं बहुत मुद्दा रही आउ चाषी मान जलसेचन सुविधा कुआरिया को छाड़देला केते जमी जलसेचन होती किंतु चाषी आम दशपल्ला निर्वाचन मंडल बहुत किंतु चाषी मान जलसेचन हो पारे से अधिका किसी चाहूना जलसेचन केमती भल हो चाष उन्नति हो ये सब कथा किसी है ना तेणु से परिवर्तन करेंगे उभय क्षेत्र लोकसभा और विधानसभा बर्तमान जहाँ बर्डिंग समस्या रही से सब जो आपको बर्तमान कहली सबू समस्या को उत्थापन करी तार समाधान दिगरे जतपुर नासी चेष्टा करी आशा करी अन्य मैंने जहाँ नहीं बीजेपी कौन से गोष्ठी कंदल ना बीजेपी कौन से गोष्ठी कंदल ना आम समस्त साथ नहीं चलना किसी असुविधा ना एवं समस्ते आमको सहयोग करेंगे ये आशा साधारण जनता प्रति मुवेदन करी से जड़े बीजेपी को समर्थन करूँ एवं जड़े भल प्रार्थी को से प्रतिनिधि हिसाब से बाछंतु एवं प्रतिनिधि उपयुक्त सम्मान दब उपयुक्त न्याय दब एवं समस्ते ठीक रे सरकारी कार्यक्रम पाइपर से समस्त निवेदन करी दशपल्लारू दिनसी ठंक रिपोर्ट गुगली न्यूज।